ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ମ୍ୟାକ୍ସିମମ୍ ପିଲାଙ୍କ ମନରେ ଗୋଟେ ଡାଉଟ୍, ସାର୍ ଆମର ଯେଉଁ ସ୍ପୋର୍ଟସ୍ ସିଲେକ୍ସନ୍ ହେବ ନା, ତା ପୂର୍ବରୁ ଦେଖନ୍ତୁ ହେଲା ସାର୍, ଆପଣମାନେ କଟଅଫ୍ ଦେଖିଥିବେ, ଏବେ ଏକ୍ଜାକ୍ଟଲି ସେମ୍ ମାର୍କ ଆପଣଙ୍କର ଅଛି କିନ୍ତୁ ଆପଣଙ୍କର ସିଲେକ୍ସନ୍ ହେଇନି। ଏବେ ଆପଣ କହୁଥିବେ, ସାର୍ କଟଅଫ୍ ଯେତିକି ଯାଇଛି ମୋର ବି ସେତିକି ମାର୍କ ଅଛି, କିନ୍ତୁ କାହିଁକି ମୋର ନାଁ ସିଲେକ୍ସନ୍ ଲିଷ୍ଟରେ ଆସିଲାନି? ଦେଖନ୍ତୁ, ଗୋଟେ ପର୍ଟିକୁଲାର ମାର୍କରେ ନା ବହୁତ ପିଲା ଆପଣଙ୍କର ଅଛନ୍ତି, ଖାଲି ଆପଣ ନୁହନ୍ତି, କେତେ କେତେ ପିଲା ଅଛନ୍ତି ନା, ତେଣୁକରି ଆପଣଙ୍କର ହୁଏତ ଆସିନି। ଏବେ ଏହାର ସଲ୍ୟୁସନ୍ କ'ଣ? ସଲ୍ୟୁସନ୍ କିଛି ନାହିଁ, ଆପଣଙ୍କୁ ଟିକେ ୱେଟ୍ କରିବା ପାଇଁ ପଡ଼ିବ, ଦେଖିବା ପାଇଁ ପଡ଼ିବ ଯେ ଫର୍ଷ୍ଟ ସିଲେକ୍ସନ୍ରେ କେତେ ପିଲା ଆଡ଼ମିସନ୍ କରୁଛନ୍ତି। ଧରାଯାଉ ଯେତିକି ବି ପିଲାମାନେ ଆପଣଙ୍କର କଲେ, ବେଶୀ ତ ଆଉ ସିଟ୍ ନାହିଁ, 80ଟା ଖଣ୍ଡେ ବାକି ଅଛି ବୋଧେ। ଧରାଯାଉ 40ଟା ପିଲା କି 50ଟା ପିଲା କଲେ, ଏବେ 30ଟା ଆପଣଙ୍କର ସିଟ୍ ଭେକେଣ୍ଟ ପଡ଼ିଲା। ଏବେ କ'ଣ କରାହେବ ନା ସ୍ପଟ୍ ସିଲେକ୍ସନ୍ ହେବ। ଏବେ ସ୍ପଟ୍ ସିଲେକ୍ସନ୍ କହିଲେ କ'ଣ? ସାର୍ ମୁଁ ମୋର ଟଙ୍କା ଅଛି, ମୁଁ କିନ୍ତୁ ମାର୍କ କମ୍ ଅଛି, ମୁଁ ସ୍ପଟ୍ ସିଲେକ୍ସନ୍ରେ ପାଇବି ନାହିଁ? ସେମିତି ହେବନି। ସ୍ପଟ୍ ସିଲେକ୍ସନ୍ ପାଇଁ ମଧ୍ୟ ଲିଷ୍ଟ ବାହାରିବ, ର୍ୟାଙ୍କ ବାହାରିବ ହେଲା, ମାନେ ଗୋଟେ ସିଟ୍ ପାଇଁ 50ଟା ପିଲାଙ୍କର ନାଁ ବାହାରିବ ଗୋଟେ ସିଟ୍ ପାଇଁ। ତ ଧରାଯାଉ 30ଟା ପିଲା ଆପଣଙ୍କର ବାକି ରହିଲା, ଏଇଟା 25 ତାରିଖ ଦିନ ବାହାରିବ, ଠିକ୍ ଅଛି। ଧରାଯାଉ 30ଟା ସିଟ୍ ଆପଣଙ୍କର ବାକି ରହିଲା। ଏବେ ଯେଉଁମାନେ ଅଲରେଡ଼ି ଆଡ଼ମିସନ୍ କରିଛନ୍ତି କୌଣସି ବି କଲେଜରେ, ସେମାନେ ଆଉ କିଛି କରିପାରିବେନି, ସେମାନେ ଆଉ କୌଣସି ବି ଜାଗାକୁ ଯାଇପାରିବେନି। ସେମାନେ ଭାବୁଥିବେ, ସାର୍ ମୁଁ ସ୍ପଟ୍ ସିଲେକ୍ସନ୍ରେ ଯିବି କି ନାଇଁ? ତାଙ୍କର ଆଉ କିଛି ହେବନି, ସେମାନଙ୍କର ଆଡ଼ମିସନ୍ ଯେଉଁଠି କଲେ ଗଲା, ଯିଏ ସ୍ଲାଇଡ଼୍ ଅପ୍ କରିବା କଥା କଲା, ଏବେ ଆଉ ତାଙ୍କର ଆଉ କିଛି ନାହିଁ। ଏବେ ଧରାଯାଉ ଫୋର୍ଥ ସିଲେକ୍ସନ୍ ପରେ 30ଟା ଆପଣଙ୍କର ସିଟ୍ ବାକି ରହିଲା। ଏବେ ଗୋଟେ ସିଟ୍ ପାଇଁ 50ଟା ପିଲା ଆପଣଙ୍କର ଯିବେ, ଡାକିବେ, 50ଟା ପିଲା ଡାକିବେ, ମାନେ କ'ଣ ମାର୍କ ଅନୁସାରେ ଡାକିବେ ହେଲା। ଏବେ 30 ଗୁଣନ 50, 1500ଟା ପିଲାକୁ ଆପଣଙ୍କୁ ଡାକିବେ। କେତେଟା ସିଟ୍ ପାଇଁ? 30ଟା ସିଟ୍ ପାଇଁ ଆପଣଙ୍କୁ ଡାକିବେ 1500ଟା ପିଲା। ଏବେ 1500ଟା ପିଲା ଭିତରୁ 30ଟା ପିଲା କ'ଣ ଆଡ଼ମିସନ୍ କରିବେନି? କରିବେ। କିନ୍ତୁ ସ୍ପୋର୍ଟସ୍ ସିଲେକ୍ସନ୍ରେ ଗୋଟେ ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି? ପ୍ରୋବ୍ଲେମ୍ ହେଉଛି ଏଇଆ ଯେ କୌଣସି ବି ପିଲା କୌଣସି ବି କଲେଜକୁ ଯାଇପାରିବ। ଆଉ ସେଇଟା ଆପଣଙ୍କର କ'ଣ କହିଲେ, ସେଇଟା ଆପଣଙ୍କର ଦେଖନ୍ତୁ ଲେଖା ହେଇଛି ହେଲା, ଠିକ୍ ଅଛି ହେଲା, publication of list of selected as well as wait listed 25 ତାରିଖ ସୁଦ୍ଧା ଆପଣଙ୍କର ପବ୍ଲିଶ ହେବ। 26 ତାରିଖରୁ 28 ତାରିଖ ମଧ୍ୟରେ ଆପଣଙ୍କୁ ଯାଇକି ଆଡ଼ମିସନ୍ ନେବା ପାଇଁ ପଡ଼ିବ। ତ ଗୋଟେ ସିଟ୍ ପାଇଁ 50ଟା ପିଲା ଯାଇଥିବେ ହେଲା, ସେ ଭିତରୁ ଯାହାର 50 କିମ୍ବା ଅଧିକ ବି ଯାଇଥିବେ କିମ୍ବା କମ୍ ବି ଯାଇଥିବେ, କହିହେବନି। କିଏ କେଉଁ କଲେଜକୁ ଯାଉଛି ତାହା ବି କହିହେବନି। ନର୍ମାଲି ଏଇଥିରେ ପ୍ରୋବ୍ଲେମ୍ ହୁଏ ହେଲା, ତେଣୁକରି ଆପଣଙ୍କୁ ଯିବା ପାଇଁ ପଡ଼ିବ। 26 ତାରିଖରୁ 28 ତାରିଖ ମଧ୍ୟରେ ଆଡ଼ମିସନ୍ କରିବେ। ଆପଣମାନେ ବୋଧହୁଏ ବୁଝିପାରିଲେନି, ମୁଁ ଆଉ ଥରେ କହୁଛି। ଫର୍ଷ୍ଟ ସିଲେକ୍ସନ୍ରେ ପିଲାଙ୍କର ନାଁ ବାହାରିଲା। ଏବେ ଯେତିକି ପିଲା ଆଡ଼ମିସନ୍ କରିବା କଥା କରିବେ, ବାକି ଯାହା ସିଟ୍ ରହିଲା ଏବେ ତା ପାଇଁ କ'ଣ ହେବ ନା ଲିଷ୍ଟ ବାହାରିବ। ଏମିତି ନୁହେଁ ଯେ କେହି ବି ଆପଣଙ୍କର ସ୍ପଟ୍ ସିଲେକ୍ସନ୍ରେ ଯିବେ ନାହିଁ, ଲିଷ୍ଟ ବାହାରିବ ଯେ ଏତିକିରୁ ଏତିକି ପିଲା ବା ଏଇ ପିଲାମାନେ ଆପଣଙ୍କର ସ୍ପଟ୍ ସିଲେକ୍ସନ୍ ପାଇଁ ସିଲେକ୍ଟ ହେଇଛନ୍ତି। ଏବେ ଆପଣମାନଙ୍କର ଇଚ୍ଛା, ଯେଉଁ କଲେଜରେ ସିଟ୍ ଥିବ କୌଣସି ବି କଲେଜକୁ ଆପଣ ଯାଆନ୍ତୁ। ଆପଣମାନଙ୍କ ମଧ୍ୟରୁ ବହୁତ ବୁଦ୍ଧିମାନ ପିଲା ଥିବେ, ସାର୍ ମୁଁ ଏଇ କଲେଜକୁ ଯିବି, ଏଇ କଲେଜକୁ ଯିବି, ଏମିତି ନାହିଁ। ଯେଉଁଟା ହେଲେ ବି ଗୋଟେ କଲେଜ ଆପଣଙ୍କୁ ଯିବା ପାଇଁ ପଡ଼ିବ। ଏନି ବରାବର ପୁରା ଏଇ ଯେଉଁ କ'ଣ କରେ କହିଲେ, ଏଇ ଯେଉଁ ଲଟେରୀ ଟାଇପ୍ର ହେଲା, ଲଟେରୀ ଟାଇପ୍ର ଆପଣଙ୍କୁ ଯିବା ପାଇଁ ପଡ଼ିବ। କୌଣସି ବି ଗୋଟେ କଲେଜ ଆପଣ ଯିବେ, ଏବେ ସେଇଠି ଯାହାର ମାର୍କ ଅଧିକ ଥିବ ସିଏ ପାଇଲା ଆଉ, ଠିକ୍ ଅଛି। ଏଇଟା ହେଉଛି ଆପଣଙ୍କର, କିନ୍ତୁ ଆପଣଙ୍କର ବାହାରିଯିବ ହେଲା ଯେ କେଉଁ କଲେଜରେ କେତେଟା ପିଲା କେତେଟା ସିଟ୍ ଭେକେଣ୍ଟ ଅଛି। ନର୍ମାଲି ଯେଉଁ କଲେଜରେ ଅଧିକ ସିଟ୍ ଭେକେଣ୍ଟ ଥାଏ ସେଇଠି ଅଧିକ ଆପଣଙ୍କର ଭିଡ଼ ଜମେ ଆଉ, ଠିକ୍ ଅଛି। କିନ୍ତୁ ଗୋଟେ କଲେଜରେ କେତେଟା ସିଟ୍ ଭେକେଣ୍ଟ ଥିବ? ମ୍ୟାକ୍ସିମମ୍ 4ଟା, ମ୍ୟାକ୍ସ ଟୁ ମ୍ୟାକ୍ସ 5ଟା ଥାଇପାରେ। ତ ସେଇଠି ଆପଣଙ୍କର 200-300 ପିଲା ପଳେଇଲେ, ଆଉ ବାକି ପିଲାମାନେ ଅଲଗା ଆଡ଼କୁ ଯିବେ ଆଉ, ଠିକ୍ ଅଛି। ଦୂର ଆଡ଼କୁ ବେଶୀ ପିଲାମାନେ ଯାଆନ୍ତିନି ଆଉ, ଠିକ୍ ଅଛି। ତ ଏଇଟା ହେଉଛି ଆପଣଙ୍କର କ୍ରାଇଟେରିଆ। ତ ଯେଉଁମାନଙ୍କର କଟ୍ ଅଫ୍ ମାର୍କ ବି ଯାହା ଆଉ ଆପଣଙ୍କର ମାର୍କ ବି ତାହା ନା ଆସିନି, ତ ଆପଣମାନେ ସ୍ପଟ୍ ସିଲେକ୍ସନ୍କୁ ଯିବେ, ଆଉ ଅନ୍ୟ ପିଲାମାନେ ବି ଆପଣଙ୍କର ଯିବେ। ଅନ୍ୟ ପିଲାମାନେ କ'ଣ କେହି ବି ଯିବେ ନାହିଁ, ନାଁ ବାହାରିବ ଯେ ଏତିକି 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 ମାର୍କ ପିଲାମାନେ ଆପଣଙ୍କର ଯିବେ। ଗୋଟେ ସିଟ୍ ପାଇଁ 50ଟା ପିଲାଙ୍କୁ ଡାକିବେ, ଗୋଟେ ପିଲା ଆଡ଼ମିସନ୍ କରିବ, ବାକି 49ଟା ପିଲା ବୁଲି ଦେଇକି ପଳେଇ ଆସିବ ଆଉ, ଠିକ୍ ଅଛି। Thank you, ଜୟ ଜଗନ୍ନାଥ। ଆଉ 2025 ପାଇଁ ଆପଣଙ୍କର କାଇଣ୍ଡଲି ପଢ଼ା ଆରମ୍ଭ କରନ୍ତୁ ଆପଣମାନେ। ଯାହାକୁ ଭାଇ ବି.ଏଡ଼୍ କରିବାର ଅଛି, high school teacher, upper primary teacher, lecturer, OAS officer ହେବାର ଅଛି, ହଁ କି ନାହିଁ? ଆପଣଙ୍କୁ କୌଣସି ବି ବି.ଏଡ଼୍ କରନ୍ତୁ, CUCET B.Ed କରନ୍ତୁ, ଷ୍ଟେଟ୍ ବି.ଏଡ଼୍ କରନ୍ତୁ, ଇଗ୍ନୁ ବି.ଏଡ଼୍ କରନ୍ତୁ, ଭାଇ ବି.ଏଡ଼୍ କରିବାର ଅଛି, ରାଇଟ୍? CUCET ବି.ଏଡ଼୍ରେ ସିଟ୍ ଅଧିକ, ଖର୍ଚ୍ଚ ବି କମ୍, କିନ୍ତୁ ଆପଣମାନେ କରୁନାହାନ୍ତି। କିଛି ଅଲଗା କିଛି ପଢ଼ିବାର ଅଛି? ନାହିଁ, ସେଇ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ମ୍ୟାଥମେଟିକ୍ସ, ଆପଣଙ୍କର ଟିଚିଂ ଆପ୍ଟିଚ୍ୟୁଡ଼୍ ପଢ଼ିଦେଲେ ହେବ। CUCET ବି.ଏଡ଼୍ର ପ୍ଲାନିଂ ଭିଡ଼ିଓକୁ ଦେଖନ୍ତୁ କାଇଣ୍ଡଲି, ଷ୍ଟେଟ୍ ବି.ଏଡ଼୍ର ପ୍ଲାନିଂ ଭିଡ଼ିଓକୁ ଦେଖନ୍ତୁ ଆଉ ପଢ଼ା ଆରମ୍ଭ କରନ୍ତୁ। ଅଲରେଡ଼ି କ୍ଲାସ୍ ଆପଣଙ୍କର ଲକ୍ଷ୍ମୀଧର ସାର୍ ଅଫିସିଆଲ୍ ଆପ୍ଲିକେସନ୍ରେ ଚାଲିଛି। ପ୍ଲାନିଂ ଭିଡ଼ିଓକୁ ଦେଖିବେ, ଦେନ୍ ପଢ଼ା ଆରମ୍ଭ କରିବେ। ସିଲାବସ୍ ତିନିଥର ସରିବା ପାଇଁ ବସିଲାଣି, ଠିକ୍ ଅଛି? Thank you, Jay Jagannath, ଧନ୍ୟବାଦ।